हेलो ପିଲାମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆଚ୍ଛା, ଆଜି ଆମେ ଗୋଟେ ପାଠ ଉପରେ ଡିସ୍କସନ୍ କରିବା। ଏଇ ଯେଉଁ ଟାସ୍କ ବାରରେ ଦେଖୁଛନ୍ତି ଯେଉଁ ABC ଫୋଲ୍ଡରଟେ ଅଛି ବା ଡକୁମେଣ୍ଟ ଯାହା କହିପାରିବେ, ଡକୁମେଣ୍ଟ ବି ରଖିପାରିବେ, ଫୋଲ୍ଡର ବି ରଖିପାରିବେ। ତ ଏଇ ଯେଉଁ ନାମଟା ଅଛି ଏ ନାମଟିକୁ ଆମେ ରିମୁଭ୍ କେମିତି ସେ ବିଷୟରେ ଆମେ ଆଜି ଆମେ ଶିଖିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ତ ଟାସ୍କ ବାର୍ ଉପରେ ଆମେ কি କରିବା, ମାଉସର ରାଇଟ୍ ସାଇଡ୍ କ୍ଲିକ୍ କରିବା, ରାଇଟ୍ ବଟନ୍ କ୍ଲିକ୍ କରି ସାରିଲା ପରେ ବହୁତ ସାରା ଅପସନ୍ ଶୋ କରୁଛି। ଏଠି ଯେଉଁ ଟୁଲ୍ ବାର୍ ଅଛି, ଟୁଲ୍ ବାର୍ ଯିବେ, ଗଲା ପରେ ଯେଉଁ ABC ଫୋଲ୍ଡରଟେ ଶୋ କରୁଛି ନା, ଟିକ୍ ଚିହ୍ନଟା ଅଛି, ଏ ଟିକ୍ ଚିହ୍ନଟା ତା ଉପରେ କ୍ଲିକ୍ କରିଦେବେ। ଥରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଇଠି ଯେଉଁ ଫୋଲ୍ଡରଟେ ଥିଲା ସେ ଆଉ ଶୋ କରୁଛି କି ନାଇଁ ନା, ରିମୁଭ୍ ହେଇଗଲା। ବୁଝିଗଲା, ଏମିତି ରିମୁଭ୍ କରିପାରିବେ। थैंक यू, जय जगन्नाथ।